ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଆମର ଧଣିଆ ପତ୍ର ଚଟଣି ବନା ହେଉଛି। କେମିତି ଧଣିଆ ପତ୍ର ଚଟଣି ବନେଇ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ମୁଁ ପ୍ରଥମେ ଆଗେ ଏଇଠି ଧଣିଆ ପତ୍ର ସବୁ କାଟି ନେଲି। ଧଣିଆ ପତ୍ର ସବୁ କାଟିଲା ପରେ ତାକୁ ମୋ ଝିଆରୀ ଆସି କହୁଛନ୍ତି, "ଏ କ'ଣ କରିବ?" ମୁଁ କହିଲି, "ଆକୁ ଚଟଣି ବନେଇବି।" ତ ମୋର ଏଇଠି କଟା ସରିଗଲା। ମୁଁ ତାକୁ ନେଇ ସବୁ ପ୍ରଥମେ ବାଲ୍ଟିରେ ଧୋଇ ଦେଇଥିଲି ତାକୁ, ତାପରେ ଉପରେ ପାଣି ପକାଇ ଦେଇଥିଲି। ଏଠି ମୁଁ ପ୍ରସ୍ତୁତ କରିଛି ତେନ୍ତୁଲି ଖଟା, କଞ୍ଚା ଲଙ୍କା, ଲୁଣ। ତାକୁ ମୁଁ ଶିଳରେ ବାଟିବି। ତ ସେ ଆକୁ ପ୍ରଥମେ ବାଟି ଦେଲା ପରେ ଆଉ ଖସିବ ନା। ହେଲେ ଖସିଲେ ସେ ପତ୍ର ଟିକେ ବାଟି ହେବ ନା, ଆ ଦେହରେ ଗୋଟା ଗୋଟା ମଞ୍ଜି ଯେଉଁ ଥାଏ, ସେ ବି ବାହାରିବ ନା। ମୁଁ ତାକୁ ବାଟିଲା ପରେ ତାପରେ ପତ୍ର ବାଟିଲି। ପତ୍ର ବାଟି ଦେବା ପରେ ମୋର ସେତିକି ବଟା ହେଉଛି। ଯିଏ ବି ବାଟି ଖାଉଛନ୍ତି, ତା'ର ସବୁବେଳେ ଲୁଣ ଆଉ ଲଙ୍କା ଖଟା ସବୁ ସେମ୍ ଭାଗ ରଖିଲେ ବଢ଼ିଆ ଟେଷ୍ଟ, ଭଲ ଲାଗିବ। ତ ସେଥିପାଇଁ ମୁଁ ଆକୁ ବାଟିଦେଲି। ମୋର ବଟା ସରିଗଲାଣି ପ୍ରାୟ, ଆଉ ଅଳ୍ପ। ତ ବାଟା ସରିଲା ପରେ ମୁଁ ତାକୁ ସବୁ ମିକ୍ସ କରିଦେବି। ଯିଏ ବି ବନେଇ ନିଅନ୍ତିନି, ବନେଇକିରି ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚଟଣି ଖଟା। ଦେଖନ୍ତୁ, ବନେଇଦେଲି, ଖାଆନ୍ତୁ ଆଉ ଦେଖନ୍ତୁ କେମିତିଆ ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।